ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ଟିକେ ଅଙ୍କଲଙ୍କ ସହିତ ବଜାର ଆଡ଼େ ଆସିଥିଲୁ। ତ ଏଠି କ'ଣ ଗୋଟେ ନୂଆ ଦୋକାନ ଦେଖିଲୁ। ତ ଅଙ୍କଲ କହିଲେ, ଏଠୁ ଟିକେ ଦେଖ, କ'ଣ ପିଇଦିଅ, ଯେହେତୁ ଟିକେ ଖରା ହେଉଥିଲା। ତ ଯେବେ ଯେହେତୁ ଏବେ ଟିକେ ଖରା ଦିନ ଆସିଗଲାଣି, ତ ଏବେ ଟିକେ ବେଶୀ ପରିମାଣରେ ଲେମ୍ବୁ ପାଣି, ଲସି, ସବୁ ଜିନିଷ, ଜୁସ୍ ବଗେରା ବହୁତ ଜିନିଷ ମିଳିବ। ତ ଗୋଟେ ଦହି ଲସି ଆଣିଥିଲୁ, ସେ ପାଟିର ଟେଷ୍ଟ ହିଁ ଖରାପ କରିଦେଲା, ଆଉ କିଛି ହେଲାନି। ତ ସେଠି ଅଙ୍କଲ ଛାଡ଼ି ସାରିଲା ପରେ ଦୋକାନରେ ମୋତେ ଏଇ ପିଲାଟି କହିଥିଲା କି ନା ଏଠି ଗରମ ଜିଲାପି ମିଳେ। ସେଇ ଆଶାରେ ମୁଁ ଟିକେ ଆସିଲି, କିନ୍ତୁ ଜିଲାପି ଗରମ ନଥିଲା। କିନ୍ତୁ ଟେଷ୍ଟ ନର୍ମାଲ୍ ଠିକ୍ ଠାକ୍ ଥିଲା, କିନ୍ତୁ ସେ ଯେଉଁ କଲର୍ ମିଶା ଜିଲାପିଠୁ ତ ଏଇଟା ବେଟର୍ ଥିଲା। ତାପରେ ଟିକେ ତାଙ୍କ ଘରେ ବସି ଗପସପ ହେଇଥିଲୁ, ଷ୍ଟାଇଲ୍ ମାରିଥିଲୁ। ତାପରେ ମୁଁ ଘରକୁ ଆସିଥିଲି ହେରି। ଘରକୁ ଆସିଲା ପରେ ଯେହେତୁ ଖରାରେ ଟିକେ ବୁଲୁଥିଲୁ, ତ ଖରାରେ ଆସିଲା ପରେ ଭାବିଲି ଲଞ୍ଚରେ ଟିକେ ଆଜି ଗୋଟେ ପାଗ ବନେଇବି। ତ ଯେତେ ଯାହା ହେଲେ ବି ଓଡ଼ିଆମାନଙ୍କ ଖାଦ୍ୟ ଜଷ୍ଟ ନମ୍ବର ୱାନ୍ ଖାଇବା। ତ ଟିକେ ବାଇଗଣ ପୋଡ଼ି ଦେଇଥିଲି। ବାଇଗଣ ପୋଡ଼ା, ଆଳୁ ସିଝା, କଞ୍ଚା ଟମାଟୋକୁ ପିଆଜ, ରସୁଣ, ଟିକେ ଧନିଆ ପତ୍ର ସବୁ କିଛି ମିଶେଇକି ଗୋଟେ ବଢ଼ିଆ ଟେଷ୍ଟି ସା ପାଗ ଗୋଟେ ବନେଇଥିଲି। ଆଉ ଆମ୍ବୁଲର ତ କ'ଣ କହିବି, ମୋ ପାଟିରେ ଖାଲି ଲାଳ ବାହାରୁଛି। ଛାଡ଼, ଜଷ୍ଟ ମାନେ ୱାଓ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରି